ନମସ୍କାର, ଆପଣମାନଙ୍କୁ ମୀନା କିଚେନକୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ଦେଖିବାକୁ ଯାଉଛୁ, ତାହା ହେଲା ନାନ୍। ନାନ୍ ହୋଟେଲ ପରି ନାନ୍ ଘରେ କେମିତି ହେଇପାରୁଛି ଅତି ସହଜରେ ତାହା ଦେଖନ୍ତୁ। ଏଇ ମଇଦା ଏଇ କପ୍ରେ ଆମେ 4 କପ୍ ନେଇଛୁ। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଏବେ ଆମେ ତେଲ 4 ଚାମଚ ପକାଉଛୁ। ତେଲ ଦେଇ ତାକୁ ଆମେ ଭଲ କରି ଗୋଳେଇ ଦେବା। ତାକୁ ମିଶିଗଲା ପରେ ଆମେ ଏବେ ବେକିଂ ପାଉଡ଼ର 1 ଚାମଚ ପକାଇଲୁ। ଏବେ ଖାଇବା ସୋଡ଼ା ହାଫ୍ ଚାମଚ ପକାଇଲୁ। ହାଫ୍ କପ୍ ଦହି ପକାଇଲୁ। ସବୁକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ସ୍ୱାଦ ଅନୁସାରେ ସାମାନ୍ୟ ଟିକେ ଚିନି ପକାଉଛୁ। ଏବେ ଆମେ ହାଫ୍ କପ୍ କ୍ଷୀର ପକାଉଛୁ। ସବୁକୁ ଆମେ ଭଲ ଭାବେ ଏବେ ଗୋଳେଇ ଦେବା। ଅଟା ଆମେ ଯେମିତି ଗୋଳଉଛନ୍ତି ଏଇ ଦେଖନ୍ତୁ ସେଇ ଟାଇପ୍ର ହେଇଗଲା। ବହୁତ ନରମ ନୁହଁ କି ବହୁତ ଟାଣ ନୁହଁ। ତାକୁ ଆମେ କିଛି ସମୟ ରଖିଦେବା ଘୋଡ଼େଇକି। ଏବେ ଆମେ ପ୍ରସ୍ତୁତ କରିବା। ଆମେ ତାୱା ବସେଇଛୁ ଗ୍ୟାସ୍ରେ। ଏବେ ଦେଖନ୍ତୁ କେମିତି ନାନ୍ ଆମେ ତିଆରି କରୁଛୁ। କଳା ଜିରା ଆମେ ତା ଉପରେ ଟିକେ ପକାଇ ଦେଉଛୁ। ଓଲଟେଇକି ତା ଉପରେ ଆମେ ପାଣି, ସାମାନ୍ୟ ପାଣି ମାରିଦେବା। ତାୱା ଗରମ ହେଇଗଲାଣି। ଏବେ ଆମେ ତାୱାରେ ତାକୁ ପକାଉଛୁ। ଏହା ଆପଣମାନେ ଯେଉଁଥିରେ ଖାଇପାରିବେ, ତଡ଼କା ଡାଲିରେ ଖାଇପାରିବେ, ଚିକେନ୍ ସହିତ ଖାଇପାରିବେ, ମଟନ୍ ସହିତ ଖାଇପାରିବେ, ପନିର ସହିତ ବି ଖାଇପାରିବେ। ଯାହାର ଯେମିତି ପସନ୍ଦ ସେମିତି ଖାଇବେ। ଏଇ ଦେଖନ୍ତୁ ହେଇ ଆସିଲାଣି। ତାକୁ ଆମେ ଏବେ ଗ୍ୟାସ୍ରେ ଦେଖେଇଦେବା। ଏଇ ଦେଖନ୍ତୁ ହେଇଗଲା। କେତେ ସୁବିଧାରେ କେତେ ସହଜରେ ଆମେ ଘରେ ନାନ୍ ପ୍ରସ୍ତୁତ କରିପାରୁଛୁ। ଏଇ ଦେଖନ୍ତୁ ବହୁତ ସଫ୍ଟ ହେଇଛି। ତାକୁ ଆମେ ହଟକେସ୍ରେ ରଖି କିଛି ସମୟ ପରେ ଖାଇଲେ ବି ସଫ୍ଟ ରହିବ, ଟାଣ ହେବନି। ଦେଖନ୍ତୁ ଘରେ କରି ଖାଆନ୍ତୁ ଏବଂ ସବସ୍କ୍ରାଇବ୍ ମାରନ୍ତୁ। ରହୁଛି, ନମସ୍କାର।